ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରଠାରୁ ପ୍ରାୟ 40 କିଲୋମିଟର ଦୂରରେ ପଡ଼େ ମୟୂରଭଞ୍ଜ ତଥା ବାଙ୍ଗରିପୋଷିର ଆକର୍ଷଣ ଅଭୟଦାୟିନୀ ମା ଦ୍ୱାରଶୁଣୀଙ୍କ ମନ୍ଦିର। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷିର ଆରପାରିରୁ ଆରମ୍ଭ ହୁଏ ଶିମିଳିପାଳ ଜାତୀୟ ଉଦ୍ୟାନର ଚର୍ଚ୍ଚିତ ବାବନ ଘାଟି। ବନ୍ୟଜୀବଙ୍କ ଚଲାପଥ ଓ ବିପଦ ସଙ୍କୁଳ ଅଙ୍କାବଙ୍କା ରାସ୍ତା ଦେଇ ପଥଚାରିଟିଏ ଘାଟି ରାସ୍ତା ପାର ହେବା ସମୟରେ ସମସ୍ତଙ୍କୁ ସାହା ହୁଅନ୍ତି ଏହି ଘାଟିର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀ। ଆଜକୁ ପ୍ରାୟ 22 ବର୍ଷ ତଳେ ଅର୍ଥାତ୍ 2000 ମସିହାରେ ନିର୍ମାଣ ହୋଇଥିଲା ବ୍ରାହ୍ମଣୀ ଘାଟିରେ ମା ଦ୍ୱାରଶୁଣୀଙ୍କ ମନ୍ଦିର। ଅନେକ ବର୍ଷ ପୂର୍ବରୁ ମା ଶାଳ ଏବଂ ଅସନ ଗଛ ମୂଳରେ ପୂଜା ପାଉଥିଲେ। ମା ଦ୍ୱାରଶୁଣୀଙ୍କ ଏହି ପ୍ରସିଦ୍ଧ ପୀଠରେ ରାଜାରାଜୁଡ଼ା ଅମଳରୁ ଦେହୁରୀ ପୂଜକଙ୍କ ଦ୍ୱାରା ପୂଜାବିଧି ଅନୁଷ୍ଠିତ ହୋଇଆସୁଛି। ପୂର୍ବରୁ ବାଙ୍ଗରିପୋଷି ଘାଟି ବ୍ରାହ୍ମଣୀ ଘାଟି ନାମରେ ପରିଚିତ ଥିଲା। ମା ଦ୍ୱାରଶୁଣୀଙ୍କ ମନ୍ଦିର ନିର୍ମାଣ ହେବା ପରେ ବ୍ରାହ୍ମଣୀ ଘାଟି ନିଜର ସ୍ୱତନ୍ତ୍ର ପରିଚୟ ଲାଭ କରି ବାଙ୍ଗରିପୋଷି ଘାଟି ତଥା ଦ୍ୱାରଶୁଣୀ ଘାଟି ନାମରେ ବିଖ୍ୟାତ ହେଲା। ଏହି ଘାଟିରେ 52ଟି ବାଙ୍କ ଥିବାରୁ କେହି କେହି ଏହାକୁ 52 ଘାଟି ମଧ୍ୟ କହିଥାନ୍ତି। ଘାଟିର ଦ୍ୱାରକୁ ଜଗି ରହିଥିବା ମା ଦ୍ୱାରଶୁଣୀଙ୍କର ପ୍ରସିଦ୍ଧି ଓ ମହିମା ଏହି ଅଞ୍ଚଳ ଦେଇ ଗାଡ଼ି ଚାଳନା କରୁଥିବା ଭାରତର ସମସ୍ତ ଲୋକଙ୍କୁ ଜଣା। ପ୍ରତ୍ୟେକ ଯାନବାହନ ଏହି ବାଟ ଦେଇ ଯାତାୟାତ କରିବା ସମୟରେ ମା ଦ୍ୱାରଶୁଣୀଙ୍କୁ ମୁଣ୍ଡିଆ ମାରି ଆଗକୁ ବଢ଼ିଥାନ୍ତି। ମା ଦ୍ୱାରଶୁଣୀଙ୍କର ଏହି ପ୍ରସିଦ୍ଧ ମନ୍ଦିରଟି 49 ନମ୍ବର ଜାତୀୟ ରାଜପଥ ନିକଟରେ ଅବସ୍ଥିତ, ତେଣୁ ଯାତାୟତ କରୁଥିବା ଗାଡ଼ିମାନଙ୍କ ଉପରେ ଏକ ବିଶେଷ ନିୟମ କାର୍ଯ୍ୟକାରୀ ହୋଇଥାଏ ଯେ ପ୍ରତ୍ୟେକ ଗାଡ଼ି ମା ଦ୍ୱାରଶୁଣୀଙ୍କ ମନ୍ଦିର ଦେଇ ଆସିବା ଓ ଯିବା ସମୟରେ 3 ଥର ହର୍ନ ଦେଇ ଗାଡ଼ିଟିକୁ ପାର କରିବେ। ମା ଦ୍ୱାରଶୁଣୀଙ୍କର ଏହି ପୀଠରେ ଏକ ବହୁତ ବର୍ଷ ପୁରୁଣା ଚୁମ୍ବକ ବାଡ଼ି ଦେଖିବାକୁ ମିଳିଥାଏ। ଯାନବାହନରେ ଯାତାୟତ କରୁଥିବା ଭକ୍ତମାନେ ମାଙ୍କୁ ସ୍ମରଣ କରି ମୁଦ୍ରା ଟଙ୍କା ଗୁଡ଼ିକୁ ମନ୍ଦିର ପରିସରକୁ ଫୋପାଡ଼ି ଦେଉଥିବା ବେଳେ ଏହି ଚୁମ୍ବକ ବାଡ଼ି ଦ୍ୱାରା ସେଗୁଡ଼ିକୁ ଉଠାଯାଇଥାଏ। ମା ଦ୍ୱାରଶୁଣୀଙ୍କ ପୀଠକୁ ପ୍ରତ୍ୟେକ ଦିନ ବିପୁଳ ମାତ୍ରାରେ ଭକ୍ତମାନଙ୍କର ଆଗମନ ହୋଇଥାଏ। ବିଶେଷ କରି ମନସ୍କାମନା ପୂର୍ଣ୍ଣ ନିମନ୍ତେ ଅନେକ ଭକ୍ତ ପୂଜାର୍ଚ୍ଚନା କରିବା ସହିତ ଏଠାରେ ରହିଥିବା ପବିତ୍ର ବୃକ୍ଷରେ ମନସ୍କାମନା ନିମନ୍ତେ ସୂତ୍ର ବାନ୍ଧୁଥିବାର ଦୃଶ୍ୟ ଭକ୍ତିଭାବମୟର ପରିବେଶ ସୃଷ୍ଟି କରିଥାଏ। ତେବେ ଚାଲନ୍ତୁ ଏହି ମନ୍ଦିରର ପୂଜକଙ୍କ ଠାରୁ ଏ ସମ୍ପର୍କରେ ଅଧିକ କିଛି ଜାଣିବା, ଆସନ୍ତୁ। ଚାରିଆଡ଼ୁ ସବୁ ବହୁତ ଭକ୍ତ ସବୁ ଆସନ୍ତି। ତାପରେ ଯେଉଁ ହରିନାମ ସବୁ ସଂକୀର୍ତ୍ତନ ହୁଏ ଏହି ଜାଗାରେ 4 ଦିନ ଧରିକିନା ଆମର ପୁରା ମହୋତ୍ସବ ଆରମ୍ଭ ହୋଇଥାଏ। ପୁରା ବହୁତ ଆକାରରେ ସବୁ ଆମର ମହୋତ୍ସବ ସବୁ ହୁଏ ଆଉ। ଆପଣମାନେ କେତେ ଜଣ ଅଛନ୍ତି ଏଠି ପୂଜା କରୁଛନ୍ତି? ପୂଜକ ଆମର 2 ଭାଇ ଅଛୁ, ବଡ଼ ଭାଇ ଅଛନ୍ତି, ମୋ ସାନ ଅଛି। ଆପଣଙ୍କର ପ୍ରପର ଏଠି ସେଇଠି ଆପଣଙ୍କର ଘର ଏଇଠି ମାଙ୍କ ପାଖରେ? ଆଚ୍ଛା, କେତେ ବର୍ଷ ହେଲାଣି ନଉଲାଣି? ମାଙ୍କୁ ତ ଭରସା କରିକି ସମସ୍ତେ ଆସନ୍ତି, ସମସ୍ତଙ୍କର ମନସ୍କାମନା ନଉଛି। ମକର ମେଳା କେତେ ଦିନ ଲାଗି ରହୁଛି? ମକର ମେଳା ଆପଣଙ୍କର ପଞ୍ଚରାତ୍ର ହୁଏ, ମାନେ ଏମିତି ଆମର 5 ଦିନ ଧରିକିରି ସଂକୀର୍ତ୍ତନ ହୁଏ ଆଉ। କେଉଁ କେଉଁ ଏରିଆରୁ ଆସୁଛନ୍ତି ଆମର ଭକ୍ତମାନେ? ଆମର ଏଠି ବିହାର, ଝାଡ଼ଖଣ୍ଡ, ବେଙ୍ଗଲ ଏଇଭଳିଆ ଓଡ଼ିଶା ଏରକମ। ପ୍ରତିବର୍ଷ ମୟୂରଭଞ୍ଜର ଗଣପର୍ବ ମକର ସମୟରେ ଅନୁଷ୍ଠିତ ହୋଇଥାଏ ପ୍ରସିଦ୍ଧ ମା ଦ୍ୱାରଶୁଣୀଙ୍କ ଘାଟି ମେଳା। ମା ଦ୍ୱାରଶୁଣୀ ପୀଠର ପୂଜା କମିଟି ଆନୁକୂଲ୍ୟରେ 5 ଦିନ ଧରି ଅହରାତ୍ର ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ମା ଦ୍ୱାରଶୁଣୀଙ୍କ ଏହି ପ୍ରସିଦ୍ଧ ମେଳାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ।
पांच दिन धरी हेउथुबा एही मेलारे मयूरभंज तथा ओडिशा बाहरु मध्य विपुल संख्यारे भक्तमानंकर सुअ छुटे। एही मेला समय रे मयूरभंजर कोण अनुकोणरु विभिन्न दोकानमान बसिथाए। एही प्रसिद्ध मेलारे एही पीठर सन्निकट सुउच्च पहाड़ उपरकु भक्तमानंकर सुअ छुटिथाए। 70 फुट पहाड़ उपरकु कष्टकर पथ देई उठुथिबा भक्तमानंक निमन्ते मुख्य आकर्षण पाल्टे एही पहाड़े रहिथिबा द्वितीय विश्वयुद्ध समयर गुंफा। एही अंधकारमयी गुंफार अणओसारिया रास्ता देई गली गली भक्तमाने पहाड़र उपर भागकु चढ़िथान्ति। स्थानीय लोकमानंक ठारु सुनिबाकु मिले एही पहाड़ भितरे समय समय रे विभिन्न हिंसो जंतु मध्य देखिबाकु मिलिथाए। पहाड़ शीर्षरु पहाड़र पाददेशर दृश्य ओ हजार हजार भक्तंक पहाड़ चढ़ार दृश्य बेस मनमुग्धकर एही घाटी रे। एही पीठर चतुर्दिगरे दृश्यमान वनांचल ओ एठारे बास करुथिबा असंख्य जीवंक निमन्ते अभयदायिनी माँ द्वारसुणीकर महिमा ही एकमात्र भरोसा पाल्टे। एही पहाड़र शीर्षरे रहिछि द्वितीय विश्वयुद्ध समयर बंकर जेउठारे रही ब्रिटिश सेना शत्रु विमान उपरे नजर रखिबा सह गुप्तरे अवस्थान करुथिला। तेबे एही बंकर सहित मयूरभंज जिल्लार राजगोविंदपुर ब्लक्रे अवस्थित थिबा एशिया महादेशर सबुठारु पुरातन एयारस्ट्रिप अमरदा एयारस्ट्रिप सह एहार संपर्क थिबार अनुमान करा जाए। मेला समय रे लोकारण्य होई उठुथिबा एही अंचल रे पहाड़र शीर्ष देश पर्यंत नानाविध खाद्य ओ अन्यान्य दोकान बजार मान बसिथाए। संध्या समय रे सुसज्जित आलोकमाला ओ असंख्य भक्तंक मेळरे महिमामय अभयदायिनी माँ द्वारसुणीक पीठ होई उठे अत्यंत आकर्षणीय। विशेष करि वर्षा ऋतुरे माँ द्वारसुणीक पीठ निकटरे अवस्थित थिबा संकीर्तन मंडपकु जीवा पाई थिबा पहाच पहाड़र शीर्ष देशरु खसुथिबा जल जगु कुळुकुळु शब्द करि बही जाउथिबा छोट नईर भ्रम सृष्टि करे।
माँ द्वारसुणी भोग दोकान निकटरे ओडिशा वन विभाग तरफरु एक दोकान प्रतिष्ठा करा जाई धूना लाख महु पाड़ आदि अनेक जंगलजात द्रव्य और औषधीय जिनिष मान सुलभ मूल्य बिक्री करा जाई थाए। एही दोकान रे आचार क्वास एवं एक विशेष धरण थंडा पानीय बिक्री करा जाई थाए। जय मां दर्शनी तेबे संग माने आपण मन देखि परथुबे एही फॉरेस्ट डिपार्टमेंट ओडिशा तरफ रु आपण मानकु लेमन फ्रूट स्विस जो जूस टा दिया जाउची आपण को 80 टका रे ए आपण माने देखि परथुबे द्वारसिनी टेंपल पाखरे आमे बेछु। माँ द्वारसुणीकर एही प्रसिद्ध मंदिरटी ओडिशा टूरिज्म रे अंतर्भुक्त एहा एक ऐतिहासिक तथा पर्यटन स्थान अटे। तोर नाम गाउथिबी।